ହେଇପାରେ। ଅଳ୍ପ ସମୟ ସୁଖ, ଜୀବନ ସାରା ଦୁଃଖ, ଇଏ କୋଉ ରକମ ବୁଦ୍ଧିମତା? କାହିଁକି ଆମେ ତା ପୂର୍ବରୁ ସମସ୍ତ ଜିନିଷକୁ ଜାଣିବାନି, ସମସ୍ତ ଜିନିଷକୁ ବୁଝିବାନି? ଭଲ ପାଇବା ପାଇଁ ଯଦି ଚାହୁଁଛନ୍ତି କିମ୍ବା ଭଲ ପାଇବାର ଆବଦ୍ଧ ହେଇଛନ୍ତି, ପ୍ରଥମ ଗୁଣଟିକୁ ଦେଖିବେ। ଯଦି ଏ ଗୁଣ ନାହିଁ, ସେ ଲୋକ ପାଖରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରହିବେ। ପ୍ରଥମଟି ହେଉଛି ରେସ୍ପେକ୍ଟ, ଇଜ୍ଜତ। ଆପଣ ଯେଉଁ ଲୋକଟିକୁ ଭଲ ପାଉଛନ୍ତି, ପ୍ରକୃତରେ ସିଏ ଆପଣଙ୍କୁ ସମ୍ମାନ କରୁଛି ତ? ଆପଣ ଯେଉଁ କାମ କରୁଛନ୍ତି, ଆପଣଙ୍କ କାମର ସମ୍ମାନ କରୁଛି ତ? ଆପଣଙ୍କୁ ସେ କେତେ ଓଜନ ଦେଉଛି? ଆପଣଙ୍କୁ ସେ କେତେ ସମ୍ମାନ କରୁଛି? ବାହାରେ ଆପଣଙ୍କୁ ସେ କେମିତି ପ୍ରେଜେଣ୍ଟ କରୁଛି? ସେ ସ୍ୱାମୀ ହଉ, ସ୍ତ୍ରୀ ହଉ, କିମ୍ବା ଆପଣ ବୟଫ୍ରେଣ୍ଡ ହଉ, ଗାର୍ଲଫ୍ରେଣ୍ଡ ହଉ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଛୋଟ ମୋଟ ସମସ୍ୟା ଥାଏ, ସେଇଟା ଧର୍ତ୍ତବ୍ୟ ନୁହଁ। ସେ ଯଦି କିଛି ସମୟରେ ଆରମ୍ଭ ହେଇ କିଛି ସମୟରେ ସମାପ୍ତ ହୋଇଯାଉଛି, ତା ଦେହରେ କୌଣସି ଅସୁବିଧା ନାହିଁ, କାରଣ ତାଙ୍କ ମଧ୍ୟରେ ସମ୍ପୂର୍ଣ୍ଣ ଭଲ ପାଇବା ଅଛି। ସେଥିପାଇଁ ଟିକେ ବଚସା ହେଇଗଲେ ମଧ୍ୟ କିଛି ସମୟ ପରେ ସେ ସମାଧାନ ହେଇଯାଉଛି। ଭଲ ପାଇବା ନଥିଲେ ସେ କେବେ ସମାଧାନ ହୁଅନ୍ତା ନାହିଁ। ଆପଣ ପରସ୍ପରକୁ ପ୍ରକୃତରେ କେତେ ଭଲ ପାଉଛନ୍ତି, କେତେ ରେସ୍ପେକ୍ଟ କରୁଛନ୍ତି? ଯଦି ରେସ୍ପେକ୍ଟ କୌଣସି ଲୋକ ଆପଣ ନ କରୁଛି, ଆପଣଙ୍କର କାମକୁ, ଆପଣଙ୍କର ଇଜ୍ଜତକୁ, ଆପଣଙ୍କର ସମ୍ମାନକୁ, ସେ ସ୍ତ୍ରୀ ହଉ, ପୁରୁଷ ହଉ, ବୟଫ୍ରେଣ୍ଡ ହଉ, ଗାର୍ଲଫ୍ରେଣ୍ଡ ହଉ, କେହି ବି ହଉ, ଯଦି ଆପଣଙ୍କ କୌଣସି ଜାଗାରେ ସମ୍ମାନ ନାହିଁ, ସେ ଜାଗାରୁ ଦୂରେଇ ରୁହନ୍ତୁ। ଦ୍ୱିତୀୟଟି ଆପଣଙ୍କର ଟ୍ରଷ୍ଟ, ବିଶ୍ୱାସ। ଆପଣଙ୍କର କେତେ ତା ଉପରେ ବିଶ୍ୱାସ ଅଛି? ଆପଣଙ୍କର ଅସୁବିଧା ସମୟରେ ସେ ଆପଣଙ୍କୁ କେତେ ସାଥ ଦେବ? ଆପଣ ଯେତେବେଳେ ଭାଙ୍ଗି ପଡ଼ିଥିବେ, ସେ ଆପଣଙ୍କୁ କେତେ ସାହସ ଦେବ? ଆପଣ ଦୁନିଆରେ ଜାଣିଛନ୍ତି ସବୁଠାରୁ ବଡ଼ ଅମୂଲ୍ୟ ଜିନିଷ କ'ଣ? ମଣିଷର ସବୁଠାରୁ ବଡ଼ ଅମୂଲ୍ୟ ଶକ୍ତି କ'ଣ? ମଣିଷ ଯେତେବେଳେ ଭାଙ୍ଗି ପଡ଼ିଥାଏ, ଥକି ପଡ଼ିଥାଏ, କୌଣସି ଗୋଟେ ସମସ୍ୟା ମଧ୍ୟରେ ଥାଏ, ସେ କ'ଣ ଖୋଜେ? ସେତେବେଳେ ପଇସା ଖୋଜେନି, ଧନରତ୍ନ ଖୋଜେନି, କେବଳ ଖୋଜେ କେହି ଜଣେ ଆସୁ, ତାକୁ ବିଶ୍ୱାସ ଭରା କଥା କହୁ, କହୁ, କିଛି ବି ହଉ ମୁଁ ତମ ସାଙ୍ଗରେ ଅଛି। ପରିବେଶ ପରିସ୍ଥିତି କେତେ ବି ବିଗିଡ଼ି ଯାଉ, ମୁଁ ତମ ସହିତ କୌଣସି ନା କୌଣସି ପରିସ୍ଥିତିରେ ଆଡ଼ଜଷ୍ଟ କରି ଖାପ ଖୁଆଇ ଚଳିବି। ଆମେ ଦୁଇ ଜଣ ଯାକ ଲଢ଼ିବା, ଜୀବନର ଯୁଦ୍ଧରେ ଜିତିବା। ଆପଣ ସେ ସବୁ ଜିନିଷ କେତେବେଳେ ଆପଣ ଆସିବ? ଯେତେବେଳେ ପରସ୍ପର ପ୍ରତି ବିଶ୍ୱାସ ଥିବ। ଯଦି ବିଶ୍ୱାସ ନାହିଁ, ଭଲ ପାଇବା ନାହିଁ, ତାହେଲେ ସେ ଲୋକଠାରୁ ଦୂରେଇ ରୁହନ୍ତୁ। ତୃତୀୟ ନମ୍ବର ଜିନିଷ, ଯଦି ଇମୋସନ୍ ନାହିଁ, ଆନ୍ତରିକତା ନାହିଁ। ବିଶ୍ୱରେ କିଛି ବି ଆବଶ୍ୟକତା ନାହିଁ ଭଲ ପାଇବା ପାଇଁ। ଗୋଟିଏ ମାତ୍ର ଜିନିଷ ଦରକାର, ତାହା ହେଉଛି ଆନ୍ତରିକତା, ଇମୋସନ୍। ଯଦି ଆପଣଙ୍କ ଭିତରେ ଆନ୍ତରିକତା ନାହିଁ, ଇମୋସନ୍ ନାହିଁ, ଆପଣ ଦୁଇ ଜଣ ଗୋଟିଏ ଛାତ ତଳେ ଥାଇ ମଧ୍ୟ 1000 କିଲୋମିଟର ଦୂରରେ ଅଛନ୍ତି, ଏକଥାକୁ ମନେ ରଖିବେ। ଆଉ ଯଦି ଆପଣ ଆନ୍ତରିକତା ଅଛି, ଇମୋସନ୍ ଅଛି, 1000 କିଲୋମିଟର ଦୂରରେ ଥାଇ ମଧ୍ୟ ଆପଣ ଗୋଟିଏ ହେଇଯାଇଛନ୍ତି। ଆପଣ ଦେଖିଥିବେ, ଆଜି ପର୍ଯ୍ୟନ୍ତ ଯେତେ ଯାହା ସବୁ ହେଇଛି, କୌଣସି ଗୋଟେ ପିତା ପୁତ୍ର ପାଇଁ କିଛି କରନ୍ତୁ, ମାତା ଝିଅ ପାଇଁ କରନ୍ତୁ, ଗୋଟେ ପୁଅ ତା ବାପ ପାଇଁ କରୁ, କ'ଣ କୋଉଥିପାଇଁ କରୁଛନ୍ତି? କେବଳ ଗୋଟେ ଆନ୍ତରିକତା। ସେ ଆନ୍ତରିକତାର ଯଦି ମୃତ୍ୟୁ ଘଟେ, ଆନ୍ତରିକତାର ଯଦି ଆମେ ଜୀବନଠାରୁ ଆମେ ଅଲଗା କରିଦିଅନ୍ତି, ଦୁଇଟି ଯାକ ମଣିଷ ସମ୍ପୂର୍ଣ୍ଣ ରୂପେ ଭିନ୍ନ। ଆଜି ଆପଣ ଦେଖୁଛ, ପିତାମାତା ଅଲଗା, ପୁଅ ବାପଠାରୁ ଅଲଗା, ସ୍ୱାମୀ ସ୍ତ୍ରୀ ଠାରୁ ଅଲଗା। ସ୍ତ୍ରୀର କିଛି ହେଇଯାଉଛି, ସ୍ୱାମୀର କୌଣସି ଭ୍ରୂକ୍ଷେପ ନାହିଁ। ସ୍ତ୍ରୀ ଅସୁସ୍ଥ, ସ୍ୱାମୀ ଆରାମରେ ବାହାରେ ବୁଲୁଛି। କୋଉଥିପାଇଁ? କାରଣ ଆନ୍ତରିକତା ହିଁ ନାହିଁ, ଇମୋସନ୍ କଟିଯାଇଛି। ଯେଉଁ ଅନ୍ତର ଭିତରେ ଭାବନା ଥିବ, ସିଏ କଟିଯାଇଛି। ସଦାସର୍ବଦା ମନେ ରଖିବେ, ଭାବନା କୌଣସି ମୁହୂର୍ତ୍ତରେ ଲୁପ୍ତ ନ ହେଇଯାଉ। ସ୍ୱାମୀ ସ୍ତ୍ରୀ ଭିତରେ କିଛି ବଚସା ହେଉଛି, ହଉ, କିନ୍ତୁ ଭାବନା ଥାଉ। ଅସୁବିଧା ବେଳେ ପରସ୍ପର ପାଇଁ କାନ୍ଦନ୍ତୁ, ପରସ୍ପରର ଯତ୍ନ କରନ୍ତୁ। ଉପର ଦେଖ ଭାବନା ନୁହେଁ, ଅନ୍ତରର ସହିତ ଭଲ ପାଇବା ଦରକାର, ଇମୋସନ୍ ଥିବା ଦରକାର। ଇମୋସନ୍ ଯଦି କଟିଗଲା, ତୁରନ୍ତ ସେ ସମ୍ପର୍କ ଠାରୁ ଦୂରେଇ ଯାଆନ୍ତୁ। କୌଣସି ଆବଶ୍ୟକତା ନାହିଁ। ଆପଣ ଭିଡ଼ି ହେଲେ ମଧ୍ୟ, ଯୋଡ଼ି ହେଲେ ମଧ୍ୟ ଆପଣଙ୍କର କୌଣସି ମୂଲ୍ୟ ନାହିଁ। ଚେଷ୍ଟା କରିବେ, ଯଦି ସମ୍ପର୍କ ମଧ୍ୟରେ ଆବଦ୍ଧ ହୋଇଛନ୍ତି, ସ୍ୱାମୀ ସ୍ତ୍ରୀ ଅଛନ୍ତି, ଇମୋସନ୍ କମିଯାଇଛି, ଆନ୍ତରିକତା କମିଯାଇଛି, ତାକୁ ବଢ଼େଇବେ। କାରଣ ଆପଣ ଦୁଇ ଜଣଙ୍କୁ ଏକୁଟିଆ ରହିବାକୁ ପଡ଼ିବ, ସାଙ୍ଗସାଥି ହେଇ ରହିବାକୁ ପଡ଼ିବ, ସଂସାରକୁ ଚଳେଇବାକୁ ପଡ଼ିବ, ପିଲାମାନଙ୍କର ଭବିଷ୍ୟତ ଦେଖିବାକୁ ପଡ଼ିବ। ଇମୋସନ୍, ଭାବନାକୁ ବର୍ଦ୍ଧିତ କରିବେ। ଆଉ ଯଦି ଆପଣ ବିବାହ ନ ହୋଇଛନ୍ତି, ଯଦି ଆପଣଙ୍କ ମଧ୍ୟରେ ଇମୋସନ୍ ନାହିଁ, ଇମୋସନ୍ ସୃଷ୍ଟି କରିବେ। ଯଦି ଇମୋସନ୍ ସୃଷ୍ଟି ନ ହୋଇପାରୁଛି, ସେ ସମ୍ପର୍କକୁ ନମସ୍କାର କରିବେ, ଦୂରେଇ ରହିବେ। ଚତୁର୍ଥ ଅମୂଲ୍ୟ ଶିକ୍ଷାଟି, ଯେଉଁ ଜାଗାରେ କେବଳ ମତଲବର ହିସାବ ହୁଏ, ଦୂର କରନ୍ତୁ ଏଭଳି ସମ୍ପର୍କକୁ। ଆବଶ୍ୟକତା ନାହିଁ ଜୀବନରେ ଏଭଳିଆ ସମ୍ପର୍କ। କେବଳ ଲେନଦେନର ହିସାବ, ମୁଁ କ'ଣ ଦେଇଥିଲି, ତମେ ମୋତେ କ'ଣ ଦେଇଥିଲ, ମୁଁ ଟଙ୍କାଟେ ଦେଇଥିଲି, ମୋର 1.5 ଟଙ୍କା ତାଠୁ ନେବାର ଅଛି। ଯଦି ହିସାବ କିତାବର ସମ୍ପର୍କ ଚାଲିଲା, ବେପାରର ସମ୍ପର୍କ ଚାଲିଲା, ସେ ସମ୍ପର୍କ ଦୀର୍ଘସ୍ଥାୟୀ ନୁହଁ। ଓ କେବଳ ଉପର ଦେଖାଣିଆ ହସ ଚାଲିବ, ପଛପଟରେ କିଛି ଅଲଗା ଚାଲିବ। ସମ୍ପର୍କରେ ସଦା ସର୍ବଦା ମତଲବକୁ ପ୍ରବେଶ କରାନ୍ତୁ ନାହିଁ, ନିଜର ସ୍ୱାର୍ଥକୁ ପ୍ରବେଶ କରାନ୍ତୁ ନାହିଁ। ମନ ମସ୍ତିଷ୍କ ଭିତରେ ଏ ଗୋଟେ ଜିନିଷ ଧ୍ୟାନରେ ରଖିବେ, ମୁଁ ଯେତିକି କରିବା କଥା କରିବି, ମୋ ଦ୍ୱାରା ଯାହା ସମ୍ଭବ ମୁଁ ସେତିକି କରିଦେବି। କିଛି ଲୋକ ଆପଣ ଜାଣନ୍ତି, ସେମାନଙ୍କର ଶବ୍ଦ ବହୁତ କଠୋର ଥାଏ, ସେମାନଙ୍କର ଆନ୍ତରିକ ଅବସ୍ଥା ଭାରି ସୁନ୍ଦର ଥାଏ। ଆଉ କିଛି ଲୋକ ମୁହଁରେ ବହୁତ ସୁନ୍ଦର କଥା କହନ୍ତି, ଅନ୍ତରଟା ବହୁତ କଟୁଥାଏ, ବହୁତ ଘାତକ ସେମାନେ, ତାଙ୍କୁ ଜାଣିବା ବହୁତ ଆବଶ୍ୟକ। ଆଉ ସେ ଲୋକ କ'ଣ କରନ୍ତି ନା ସଦା ସର୍ବଦା ହିସାବ କରନ୍ତି, ମୁଁ ଆ ସହିତ ସମ୍ପର୍କ ଯୋଡ଼ିଛି, ବଦଳରେ କ'ଣ ମିଳିବ, ମୁଁ ଆକୁ ଏୟା ଦେଇଛି, ମୁଁ ତା ବଦଳରେ ଆଠାରୁ କ'ଣ ନେବି। ଆଉ ଯେତେବେଳେ ତା ଦେହରେ ବାଧା ଆସିବ, ସମ୍ପର୍କ ଛାରଖାର। ଏଭଳି ସମ୍ପର୍କଠାରୁ ସଦା ସର୍ବଦା ଦୂରେଇ ରୁହନ୍ତୁ, ଯେଉଁ ଜାଗାରେ ସଦା ସର୍ବଦା ସ୍ୱାର୍ଥ ଆଉ ମତଲବର ଆଲୋଚନା ଚାଲୁଛି। ପଞ୍ଚମଟି ଆହୁରି ଗୁରୁତ୍ୱପୂର୍ଣ୍ଣ, ଯେଉଁ ଜାଗାରେ ସଦା ସର୍ବଦା କମ୍ପ୍ରମାଇଜ କରିବାକୁ ପଡ଼ୁଛି, ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ୁଛି। ସ୍ୱାମୀ ମଦ ପିଉଛି, ସ୍ତ୍ରୀ ବୁଝଉଛି, ବୁଝେଇ ବୁଝେଇ ସବା ଶେଷରେ ଦେଖୁଛି ଆଉ କିଛି ଚାରା ନାହିଁ, ସେ ଜାଗାରେ ନିଜକୁ କମ୍ପ୍ରମାଇଜ କରିନେଉଛି। କିନ୍ତୁ ସେ ଜାଣିପାରୁନା ମୋ ପିଲାମାନଙ୍କର ଭବିଷ୍ୟତ କ'ଣ ହେଉଛି। ସେ ସ୍ୱାମୀ ମଧ୍ୟ ଜାଣିପାରୁନି ମୋ ସ୍ତ୍ରୀ ଆଜି ସିନା ମୋ ପାଇଁ କମ୍ପ୍ରମାଇଜ କରିନେଉଛି, ମୋ ପିଲାମାନେ ଆଗକୁ ଯାଇ କ'ଣ ହେବେ, ମୋର ଯେଉଁ ଖରାପ ଅଭ୍ୟାସ ଯୋଗୁଁ ମୋ ପରିବାରରେ, ମୋ ସ୍ତ୍ରୀରେ, ମୋ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ। ନିଜର ଇନ୍ଦ୍ରିୟ ଲାଳସାର ପାଇଁ, କିଛି କ୍ଷଣିକ ସୁଖ ପାଇଁ ସେ ସମସ୍ତ କୁକର୍ମ କରି ଚାଲୁଛି। ଏ କୌଣସି ସ୍ୱାମୀ ପାଇଁ ହଉ, କୌଣସି ସ୍ତ୍ରୀ ପାଇଁ ହଉ। ଗୋଟେ ଉଦ୍ଧତ ସ୍ତ୍ରୀ ମଧ୍ୟ ସେ କ୍ଷେତ୍ରରେ ଭାବୁନି ମୋର ଏଭଳି ବ୍ୟବହାର ଦ୍ୱାରା ମୋ ସ୍ୱାମୀର କ'ଣ ହେଉଥିବ, ମୋ ପିଲାମାନଙ୍କ ଉପରେ କି ବ୍ୟବହାର ପଡ଼ୁଥିବ, କି ଅସର ପଡ଼ୁଥିବ, କି ପ୍ରଭାବ ପଡ଼ୁଥିବ। ସେମାନେ ଆଗକୁ ଯାଇକି ମୋତେ କପି କରିବେ, ମୋରି ଭଳି ହେବା ପାଇଁ ଚେଷ୍ଟା କରିବେ, ସେତେବେଳେ ତାଙ୍କର ଜୀବନ କ'ଣ ହେବ। ସଦାସର୍ବଦା ଚେଷ୍ଟା କରନ୍ତୁ ଜୀବନରେ ଅତି କମ୍ କମ୍ପ୍ରମାଇଜ କରିବା ପାଇଁ। ଗୋଟେ କଥା ତ ଏ ଜିନିଷ ସ୍ୱତଃସିଦ୍ଧ ଯେ ଆମେ ଯେତେବେଳେ ଦୁଇଟି ପ୍ରାଣୀ, ଦୁଇଟି ଲୋକ ଚଳୁଛନ୍ତି, ଆମର ହୁଏତ 100% ବିଚାରଧାରା ମିଶି ନପାରେ, କିନ୍ତୁ ଆମେ ଛୋଟ ଛୋଟ ଜିନିଷକୁ ଛାଡ଼ିବା, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଜିନିଷର କମ୍ପ୍ରମାଇଜ କରିବା ନାହିଁ। କୌଣସି ଗୋଟେ ସ୍ତ୍ରୀ କମ୍ପ୍ରମାଇଜ ଯଦି କରିନିଏ, ତା ସ୍ୱାମୀ କୌଣସି ଗୋଟେ ବାହାରେ ଆଫେୟାର ରଖିବ, ସେ କମ୍ପ୍ରମାଇଜ କେତେ ଘାତକ ହେବ। ଯଦି ଗୋଟେ ସ୍ୱାମୀ ଥରେ ତା ସ୍ତ୍ରୀକୁ ଫ୍ରିଡମ୍ ଦିଏ, ତୁ ଯାହା କରୁଛୁ କର, ସେ ଯଦି କୌଣସି ଗୋଟେ ଭୁଲ କରେ, ତାର ପରିଣାମ କେତେ ଭୟଙ୍କର ହେବ। କମ୍ପ୍ରମାଇଜ ଜୀବନରେ ଗୁରୁତ୍ୱପୂର୍ଣ୍ଣ ଜିନିଷରେ କେବେ ବି କରନ୍ତୁ ନାହିଁ। କମ୍ପ୍ରମାଇଜ ନୁହଁ, ସୁନ୍ଦରତା ଭାବନା ରହିବା ଆବଶ୍ୟକ। ଯଦି କମ୍ପ୍ରମାଇଜ କରିବା ପାଇଁ ସଦା ସର୍ବଦା ଆପଣଙ୍କୁ ପଡ଼ୁଛି, ସେଭଳି ସମ୍ପର୍କରୁ ଦୂରେଇ ରୁହନ୍ତୁ। ଆଉ ଯଦି ଯୋଡ଼ି ହେଇ ରହିଛନ୍ତି, ଦୁଇ ଜଣ ଯାକ ଚେଷ୍ଟା କରନ୍ତୁ